ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଶା ବ୍ଲଗ୍ରେ। ଆଉ ଭାଇନା, ରାଇଟ୍ ନା, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ବସିକିରି ମୋ ଭିଡ଼ିଓ ଦେଖୁଛନ୍ତି ମାନେ ଭଲରେ ଥିବେ। ଆମେ କେମିତି କଲୁ ଜାଣିଛ ନା? ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି କଲୁ। ଯେଉଁ ସ୍କୁଲରେ ସାଙ୍ଗମାନେ ପଢ଼ୁନଥିଲୁ ଏକା ସାଙ୍ଗରେ, ସମସ୍ତଙ୍କୁ ଡାକିକିରି, ସମସ୍ତେ ତ ଆଇନଥିଲେ, କିଏ କିଏ ଆଇଥିଲେ, କିଏ କିଏ ଆଇନଥିଲେ, ବେଲେ ସମସ୍ତେ ମିଶିକିରି ଗୋଟେ ଗେଟ୍ ଟୁଗେଦର କଲୁ ବା। ଗେଟ୍ ଟୁଗେଦର ଯେତେବେଳେ କଲୁ, ଅଧା ଲୋକ ଆଇଲେ, ଅଧା ଲୋକ ଆଇଲେନି। କିଏ କହିଲା ମୋର କାମ ଅଛି, କିଏ କହିଲା ଏମିତି ଅଛି, ସେମିତି ଅଛି। ତ ଆମେ ଯାଇଥିଲୁ ରାସନ ପାଇଁ, ରାସନ ଧରିକିରି ଆଉଛୁ। ଆଇଲା ବେଳକୁ ଆମର ଦଦା ଯୋଡ଼େ ତାଙ୍କେ ବାଲ୍ଟିରେ ପାଣି ଧରିକି ଯାଉଛନ୍ତି ନଳକୂଅରୁ। ଏଇଠି ନା, ଏଇଠି ଦେଖ, ରୋଡ଼ ତଳେ ନଳକୂଅଟା ଦେଇଛି ସମାନ ସୁବିଧାରେ। ବେଲେ ଏଇଠୁ ଆମେ ପାଣି ଭରିକିରି ଆମେ ସିଧା ପାହାଡ଼ ତଳକୁ ଧରିକି ଯାଉଛୁ। ବେଲେ ଆମର ଯୋଡ଼େ ପିକନିକ୍ ହଉନି ବା ସେ ଜାଗାକୁ, ବେଲେ ସେଇଠି ଟିକେ ଚୁଲି ଫୁଲି ସବୁ ଖୋଳା ହେଇଯାଇଥିଲା, ହଣ୍ଡା ହାଣ୍ଡି ସବୁ ଥିଲା। ଏ ହଣ୍ଡା ହାଣ୍ଡି ତ ଆମେ ନେଇକିରି ଆଇଲୁ। ଆଉ ଥିଲା କୋଡ଼େ, ମୁଁ ହେଲେ ଇଆଡ଼ୁ ସିଆଡ଼ୁ କହିଦେଉଛି। ଭାଇନା, କ'ଣ କରିବା, ଆଉନି ତ ବ୍ଲଗ୍ କରିବାର, ଆଉ ଜିନ୍ ପଡ଼ିଲା ସେମିତି କହିବା କଥା। ଆଉ ବେଲେ ଏଇଠି ଟିକେ ରହିଲୁ। ଏଇଠି ଟିକେ ରହିକିରି ସେ ଦଦାର ସାଙ୍ଗେ ନାଗିଲି, ଥଟ୍ଟା ମଜା ହେଲି, ଗଲି। ହେଲେ ଦଦା ହେରିକାର ପାଣି ବୁହା ଆହୁରି ସରିନଥିଲା। ମୁଁ ଟିକେ କେଇଲି କରିଦେଲି ଦଦା ହେରିକା ସାଙ୍ଗରେ, କେଇଲି ଗମାତ ଟିକେ ହେଲି। କେଇଲି ଗମାତ ହେଇସାରିଲା ପରେ ଦଦା ମୋତେ କହିଲା ଯେ, ଆଉ ପିଲା କୁଆଡ଼େ ଯାଇଥିଲୁ? ବୋଲେ ଆମେ କହିଲୁ, ରାସନ ଆଣିବାକୁ ଯାଇଥିଲୁ ବା, ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଆଣିବାକୁ ଯାଇଥିଲୁ। ବୋଲେ ବୁଝିଯାଅ ବା, କେଉଁ କୋଲ୍ଡ ଡ୍ରିଙ୍କ କ'ଣ, ଏତେ କି ସବୁ ବୁଝେଇ ପାରିବି ବା? ତମେ ବୁଝିବା ପିଲା ଯାଇକିରି ବୁଝିବନି, ଆଉ କ'ଣ ଅବୁଝା ହେଲେ ହବ କି? ଅବୁଝା ହେଲା ଆଉ ବୁଝେଇ ପାରିବିନି, ସିକ୍ରେଟ୍ କଥା ଯାକ। ଆଉ ତାପରେ ଆମେ ଆଉ ଥରେ ବାହାରି ଗଲୁ ଆମର ସ୍ପଟ୍କୁ, ବୁଝିଲ ନା? ଯେଉଁଠି ପିକନିକ୍ ହେଉଥିଲା, ଆମେ ଆଉ ଥରେ ସେଇଠିକି ପଳେଇଲୁ। ଗାଡ଼ିରେ ଗୁଡ଼ରୁ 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 କରିକିରି ଚାଲିଲୁ। ଗଲାବେଳକୁ ଆମେ ଯେତେବେଳେ ଗଲୁ ସେଇଠୁ ଟିକେ ସେ ଏଇଟା ଆମର କ'ଣ ଆଡ୍ଡାଟା ଜାଣିଛ ନା ନାଁଟା? ଏଇଟାକୁ ଆମ ଗାଁରେ ବଧିଆ ବୋଲି କହେ। ଜାମି ବଧିଆ ଆଡ଼େ ଯାଇଥିବ ରେ, ବଧିଆ ଆଡ଼େ ଯାଇଥିବ ବୋଲି କହିଲେ ଯିଏ ହେଲେ ଜାଣିଦେବ, ବୁଝିଲ ନା ଭାଇନା? ବଧିଆ ହେଲେ ଆମ ଗାଁର ଫେମସ୍। ସେଇଟା ଗୋଟେ ପିକନିକ୍ ସ୍ପଟ୍ ବା। ସେଇଠି ଆମ ଗାଁରେ ସବୁ ପିଲା ମିଶିକିରି ଯେତେବେଳେ ମନ ହେଲା ସେତେବେଳେ ଭୋଜି, ବଣଭୋଜି ହେଲେ ଯେତେବେଳେ ଇଚ୍ଛା ହେଲା, ଏମିତି ମିଶିକିରି ସେଇଠି ଭୋଜି କରିବାର। ହେଲେ ଆମେ ତ ଜାଣିନଥିଲୁ କରିବା ବୋଲି। ଏଇଟା ଗୋଟେ ସଡ଼ନଲି ପ୍ରୋଗ୍ରାମ୍ ହେଲା ଆଉ ସଡ଼ନଲି ସବୁ ଯାକ ବାହାରିକିରି ଗୁପ ଗାବିକି ପଳେଇ ଆଇଲୁ। ଆଗ ଡିଭାଇଡ଼େଡ଼ ହେଲା, ଡାକା ହେଲା ପିଲା ଏମିତିକି ସବୁ, କିଏ କେଉଁଠି ଅଛନ୍ତି, କ'ଣ ଭଲ ମନ୍ଦ, ପାକୁ ଫୋନ୍ କରେ, ତାକୁ ଫୋନ୍ କରେ, ଆକୁ ଡାକେ, ଏ ଛକକୁ ଆରେ, ଏଇଠିକି ଆରେ, ସେଇଠିକି ଆରେ, ଏତା କରି କରି ତ ଦିନ ପଳେଇଲା। ଆଉ କ'ଣ କରିବା କୁହ? ହେଇକିରି ହେଲେ ହାର ମାନିଲୁନୁ ଆଗା, ସେଇଦିନ ଆଗା ପ୍ରୋଗ୍ରାମ୍ ଫିକ୍ସ କରିଦେଲୁ। ଏଇଠି ଦେଖ ଆମର ଏଇଟା, ଆମେ ପଳେଇଲୁ ସ୍ପଟ୍କୁ। ସ୍ପଟ୍କୁ ପଳେଇଲା ପରେ ପିଲାମାନେ ପୁରା ମୌସମରେ। ଆଉ କ'ଣ କହିବି ଭାଇନା, ଆଗକୁ ବୁଝିଛ। ଆମର ଏଇଠି କେତେଟା ଭଲ ପିଲା ହେଲେ ଅଛନ୍ତି, ଆମେ ତ ବଦମାସି ଗୁଡ଼ାକ। କ'ଣ କରିବା ଭାଇନା, ଆମେ ତ ଜନ୍ମ ଦୋଷ ଅଛି, ଆଉ କ'ଣ କରିବା କୁହ? ହେଲେ କେତେଟା ଆମର ଏଇଠି ବଢ଼ିଆ ବଢ଼ିଆ ଭଲ ଭଲ ପିଲା ଯାହା ଅଛନ୍ତି, ଶାନ୍ତଶିଷ୍ଟ ପିଲା ଯାହା, ଆଉ ତାଙ୍କ ଆଗରେ ବେଲେ ଟିକେ ଆମେ ବେଶୀ ଉତ୍ପାତ ହେଇଗଲୁ, ବୁଝିଲ ନା ଭାଇନା? ହେଲେ ଉତ୍ପାତ ହେଇଗଲେ ହେବ କି? ସବୁ ଜାଗାରେ ସମାନ ନାହିଁ ନା, କିଏ କ'ଣ ଭାବିବ, କିଏ କ'ଣ କହିବ, ବେଲେ ସେଟା ଆମର ଲେଖା ନାହିଁ ବା। ଆମ ମନ ହେଲା, ଆମେ ଉତ୍ପାତ ହେଲୁ। ଏଇଠି ଦେଖ, ମୋର ଦାଦା ଗୋଟେ ଦେଖ କେମିତି ପୁରା ରୋଲ ଫୁଟେଇକିରି ଅଛି। ସବୁ ଲୋଡ଼ ଆଗା, କିଏ ଖାଲି ନାହିଁ ଆଉ, ବୁଝିପାରୁଛ ନା? ହେଲେ ମୋ ମୁହଁଟା ଟିକେ ରଙ୍ଗ ରଙ୍ଗ ହେଇଛି ଦୁଉଛନ୍ତି ନା? କ'ଣ ପାଇଁ ରଙ୍ଗ ରଙ୍ଗ ହେଇଛି ବୋଲେ ଜାଣି ପକେଇଥିବ, ଆଉ ଆଗକୁ କିଛି କହିବାକୁ ପଡ଼ିବନି। ତାପରେ ସାଙ୍ଗ ଯାହା ସବୁ ଥିଲେ ବସିଥିଲେ, ଖାଇବା ପିଇବା ଚାଲିଲାଣି। ମୁଁ ଇଆଡ଼େ ମୋବାଇଲଟା ଧରିକି ନୋଡ଼ ନୋଡ଼ ହେଉଛି। ହେଲେ ସବୁ ଖିଆପିଆ ଚାଲିଲା ଯେତେବେଳେ, ଚାଚୁ ଖାଇଲାନି। ଚାଚୁ କହିଲା କି, ଚାଚୁ ବୋଲେ ମୋର ଟିକେ ବେଶୀ କ୍ଲୋଜ୍ ତ, ଚାଚୁ କହିଲା କି ମୁଁ ଖାଇବିନି, ତୁ ଖା ବୋଲି କହିଲାରୁ ମୁଁ ଆଉ ଥରେ ଯାଇକିରି, ସେ ଖାଇଲାନି, ତା ଖୋଲିରେ ଆଉ ଥରେ ମୁଁ ଖାଇଲି। ଏମିତି ସବୁ ଖିଆପିଆ ଭିତରେ ସବୁ ମଜାମସ୍ତି ଚାଲିଲା। ତାପରେ ଭଲ ଭଲ ସାଙ୍ଗମାନେ ଆସିଥିଲେ, ବେଶୀ ଟିକେ ମସ୍ତି ଚାଲିଥିଲା ତ ଭାଇନା, କ'ଣ କରିବା ଆଉ? ସେଥିପାଇଁ ଭଏସ୍ ଡବିଂଟା କାଟିବାକୁ ପଡ଼ିଲା। ମୋ ସାଙ୍ଗ ଯାକ ଏମିତି ୱାର୍ଡ଼ ଯାକ ୟୁଜ୍ କରୁଥିଲେ, କାନରେ ତୁମେ ଶୁଣିବ ବୋଲେ କାନ ଆଡ଼ୁ ବ୍ଲଡ଼ ବାହାରିବ ବା। ମୁଁ କ'ଣ କହିବି ଆଉ? ମୁଁ ତ ଇଆଡ଼େ ସୁସାର ପିଲାଟା, କିଛି ଜାଣୁନି। ହଉ, ଯାହା ତ ହେଲା ହେଲା, ଆଉ କ'ଣ କହିବା? ବେଶୀ କିଛି କହିନି। ବେଶୀ କିଛି କହିଲେ ଏଥର ଭାଷାଟା ଟିକେ ହାର୍ଡ଼ ହେଇଯିବ। ତ ଆମର ଟିକେ ଏଥର ମେନ୍ ପଏଣ୍ଟ ଟିକେ ଆସିବା। ମୁଁ ବି ସେଇ କଥା କହୁଥିଲି, ଯଦି ଆପଣମାନେ ପଦାରେ ରହୁଛନ୍ତି, ଆପଣମାନଙ୍କ ସାଙ୍ଗମାନେ, ତୁମର ଯଦି ସାଙ୍ଗ କିଏ ସବୁ ପଦାରେ ରହୁଛି ବୋଲେ ସେମାନଙ୍କୁ ଡାକ, ଗୋଟେ ଗେଟ୍ ଟୁଗେଦର୍ କର, ସାଙ୍ଗ ହେଇକିରି ମିଶ, ଖାନା ପିନା କର, ଟିକେ ଦେଖା ଚାହାଁ କର, ହେଲେ ଭଲ ଲାଗିବ। ଆମେ ତ ଗୋଟେ 8 ବର୍ଷ 10 ବର୍ଷ ପରେ ଆଗ ସବୁ ଦେଖା ହେଇଥିଲୁ। ଏବେ କିଛିଟା ସାଙ୍ଗ ଥିଲେ ଯେଉଁଟା ଦେଖା ହେଇଥିଲେ, ତାଙ୍କ ଦେଇ ତ ସେମିତି କହିପାରିବେନି। ଆଉ ଯେଉଁମାନେ ଟିକେ ଦୂରରେ ରହୁଥିଲେ ବେଲେ ଆଉ ସେମାନଙ୍କ ସହିତ ଦେଖା ହେଇପାରୁନଥିବ, କ'ଣ କରିବା କୁହ? ଆଉ ଯେଉଁମାନେ ପାଖ ଆଖରେ ରହୁଛନ୍ତି, ସେମାନଙ୍କ ସାଙ୍ଗରେ ତ ଦେଖା ହେଇଯାଉଛି ଡେଲି। ଆଉ କ'ଣ କରିବା? ଇଆଡ଼େ ଖାଉଛି ମୋ ଚାଚୁ ଯେ, ସେ ମୋ ଚାଚୁ କହୁଛି ମୁଁ ଖାଇନି, ତୁ ଆ, ତୁ ଆଇଲେ ମୁଁ ଖାଇ। ତାପରେ ମୁଁ ଆଉଥରେ ତା ଥାଳିରେ ଯାଇ ବଇଲି। ହେଲେ କ'ଣ କରିବା? ଏଇଠି ମୋ ସାଙ୍ଗ ଯାକ ସବୁ ବଇଛନ୍ତି ସବୁ। ମାନେ କିଏ କେଉଁ, ମାନେ ଯିଏ ଯାହା ଲାଇଫ୍ରେ ବଢ଼ିଆ ସେଟ୍ ହେଇକିରି ଅଛନ୍ତି। ମାନେ ସେ ସେମିତି କିଛି ଅସୁବିଧା ନାହିଁ, ବୁଝିଲ ନା? ନା ବୋଲେ କିଏ କେଉଁ ଲାଇନ୍ରେ, କିଏ କେଉଁ ଲାଇନ୍ରେ, ଯିଏ ଯାହା ଲାଇନ୍ରେ ସବୁ। ଦେଖୁଛ ନା ଖାନାଟା କେମିତି ହେଇଥିଲା? ପୁରା କେରକେରା ହେଇଥିଲା ଖାନାଟା। ମୋ ଚାଚୁ ବନେଇଥିଲା। ସେ ମାଆର ପିଲାକୁ ଏମିତି କହିବାକୁ ଇଚ୍ଛା ହେଉଛି ଯେ ଖାଲି ଲୋକମାନେ ଦେଖୁଛି ତେଲେ ମୁଁ କିଛି କହିପାରୁନି, ଗାଳି କରିବାକୁ ଇଚ୍ଛା ହେଉଛି। ଖାଲି ତେଲ ଯାକ ସେ ଟିଣୁଟା ଆଣିକି ଓଲଟେଇ ଦେଇଛି ପରା। ଆଉ ଖାନା ବଢ଼ିଆ ବନେଇଥିଲା, ବାକି ଭଲ ଥିଲା ଖାନା, ଟେଷ୍ଟି ଥିଲା। ବାକି ସେଥିରେ କ'ଣ ହେଇଛି କି ତେଲ ଟିକେ ବେଶୀ ୟୁଜ୍ କରିଦେଇଛି। ଆଉ ତ ଖାଇବା ପରଫେକ୍ଟ ହେଇଥିଲା। ଇଏ ଦେଖୁନ, ଗୋଟେ ବଇଛି, କ'ଣ କହିବି? ଇଏ ମୋତେ ମିଡ଼ିଲ୍ ଫିଙ୍ଗର ଦେଖାଉଛି। ମୁଁ ଆଉ କେଉଁ ଫିଙ୍ଗରଟା ଦେଖେଇ ଦେବି ବୋଲେ ବେହୋସ ହେଇଯିବ। କ'ଣ କରିବା ଆଉ କୁହ? ଏଇଟା ମୋ ଚାଚୁ, ମୋ ଚାଚୁ ରୋଷେଇ କରିଥିଲା। ଏ ଦେଖ, ମୁଁ ଦେଖ, ମୁଁ ଦେଖ, ଏଇ ମାଆର ପିଲାକୁ କିସ କହିବି କୁହ? ଏ ଆମର ଡକ୍ଟର ସାହେବ ବଇଛନ୍ତି, ଦେଖିଲ ନା? ଡକ୍ଟର, ଆକ୍ଚୁଆଲି ଡକ୍ଟର ଭଳିଆ ବଇଛି। ଏଇଟା ସେଫ୍ ସାହେବ ବଇଛନ୍ତି, ଦେଖୁଛ ନା? ଏଇଟା ମୋ ଚାଚୁ। ମାଆର ପିଲା, କ'ଣ କରିବା? ଆଗକୁ ତ କିଛି କହିପାରିନି, ଆଉ ବାସ୍ ଏତିକି କହିଦିଏ। ଆଉ ଗୋଟେ ଦଦାଡ଼ି, ଏଇଟା ହେଲେ ଗୋଟେ ସାଙ୍ଗଟେ। ସବୁ ଯାକ କ୍ଲାସମେଟ୍ ସାଙ୍ଗ। ଆମେ ଗେଟ୍ ଟୁଗେଦର, ବହୁତ ମଜା ଲାଗିଲା। ଏଇଟା ତ ପରମ, ଏଇଟା ତ ଛାଡ଼, କିଛି କହିପାରିବିନି, ସ୍ପିଚଲେସ୍। ଏଇଟା ଗୋଟେ, ଏରା ସବୁ ଆମେ ସବୁ ମାନେ ବହୁତ ମଜା ଲାଗୁଛି। ମାନେ ଏ ଜିନିଷଟା ଦେଖିଲେ ନା କି ନାଗୁଛି ଜାଣିଛ ନା ପିଲାଦିନ। ଠିକ୍ ଅଛି ସାଙ୍ଗମାନେ, ରହିଲି। ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ, ନମସ୍କାର। ଯଦି ଲାଇକ୍, ସେୟାର, ସବସ୍କ୍ରାଇବର କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦୟାକରି ଚ୍ୟାନେଲଟିକୁ ସେୟାର କରିଦେବେ। ଏତିକି ହିଁ ମୋର ନିବେଦନ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।